ସେ ବିଷୟରେ ମୁଁ ବଦ୍ରିଙ୍କ କଥାରେ ଏକମତ। ଦମ ତାଙ୍କର ବହୁତ, ଦମ ମୋର ଟିକେ କମ। ମୁଁ ମାଡ଼ପିଟ କରିପାରିବିନି, ହଣାହଣି କରିପାରିବିନି, ଏଥିରେ ମୋର କେଉଁଠୁ ଦମ ଆସିବ? ମୁଁ ତ ସେ ଦମ ଆଜ୍ଞା ନାହିଁ, ମୁଁ ସେଥିରେ ଦୁର୍ବଳ। ବଦ୍ରିବାବୁ ସେଥିରେ ସବଳ, ତାଙ୍କର ଦମ ବେଶୀ, ମୋର ଦମ କମ। ନିର୍ବାଚନରେ ଯିଏ ତ 5000 ଟଙ୍କା ଦେଲା ସେ ଠିଆ ହେଇପାରିବ, ମୁଁ ବି ଠିଆ ହେଇପାରିବି। ଆମ ଦଳ ମୋତେ 2 ଜାଗାରେ ଠିଆ କରେଇବ କି ନାହିଁ ସେ ନିଷ୍ପତ୍ତି ସିଏ ନେବେ। ମୁଁ ପ୍ରସ୍ତୁତ, ମୋର ଦମ ନଥିଲେ ମଧ୍ୟ ମୁଁ ପ୍ରସ୍ତୁତ। ଆଉ ସିଏ ତ କହୁଛନ୍ତି ମୋର ଦମ ନାହିଁ, ମୁଁ ମଧ୍ୟ ASCC ରିକ୍ୱେଷ୍ଟ କରିଛି ମୋ ଦମଟା ଟିକେ ପରୀକ୍ଷା କରିବାକୁ ଦିଅନ୍ତୁ।